ପଛରେ ପଡ଼ିବ କି ଏଲନ୍ ମସ୍କ ଏକ୍ସ, କାରଣ ଦ୍ରୁତ ଗତିରେ ବଢ଼ୁଛି ବ୍ଲୁ ସ୍କାଏରେ ୟୁଜର୍ସଙ୍କ ସଂଖ୍ୟା। ଦିନକୁ ସାଇନ୍ ଅପ୍ କରୁଛନ୍ତି ପ୍ରାୟ 10 ଲକ୍ଷ ଲୋକ, 2 କୋଟି ଟପିଲାଣି ବ୍ଲୁ ସ୍କାଏରେ ୟୁଜର୍ସଙ୍କ ସଂଖ୍ୟା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଏକ ବିକଳ୍ପ ବୋଲି କୁହାଯାଉଛି। ବ୍ଲୁସ୍କାଏ ଏକ ସୋସିଆଲ ମିଡିଆ ପ୍ଲାଟଫର୍ମ। ଏହି ପେଜ୍ର ବାମ ପଟେ ଏକ ସର୍ଚ୍ଚ ବାର୍, ନୋଟିଫିକେସନ୍, ହୋମ୍ ପେଜ୍ ଏବଂ ଅନ୍ୟ ବିକଳ୍ପ ରହିଛି। ଏହି ପ୍ଲାଟଫର୍ମରେ ଜଣେ ପୋଷ୍ଟ, କମେଣ୍ଟ ଏବଂ ପସନ୍ଦର ପୋଷ୍ଟକୁ ରିପୋଷ୍ଟ ସହ ଲାଇକ୍ ଆଦି କରିପାରିବେ। ସହଜ ଶବ୍ଦରେ କହିବାକୁ ଗଲେ ଏହା ଏକ୍ସ ଭଳି ହିଁ ଦେଖାଯାଉଛି। ଏଥିରେ ୟୁଜର୍ସ ନିଜ ଡାଟା କମ୍ପାନୀ ତରଫରୁ ବ୍ୟବହାର ହେଉଥିବା ସର୍ଭରରୁ ଅନ୍ୟ ସର୍ଭରରେ ବି ହୋଷ୍ଟ କରିପାରିବେ। ଏହାର ଅର୍ଥ ୟୁଜର୍ସଙ୍କ ଆକାଉଣ୍ଟ ବ୍ଲୁସ୍କାଏ ନାମରେ ବନିଥିବା ଆକାଉଣ୍ଟ ପର୍ଯ୍ୟନ୍ତ ସୀମିତ ନ ରହି ନିଜ ଅଲଗା ଅଲଗା ଆକାଉଣ୍ଟରୁ ବି ସାଇନ୍ ଅପ୍ କରିପାରିବେ। ବ୍ଲୁସ୍କାଏକୁ ଏକ୍ସର ସହ ପ୍ରତିଷ୍ଠାତା ଜ୍ୟାକ୍ସ ଡୋର୍ସି ହିଁ ବନାଇଛନ୍ତି। ସେ ପୂର୍ବରୁ ଥରେ କହିଥିଲେ ଯେ ବ୍ଲୁସ୍କାଏକୁ ଟ୍ୱିଟରରେ ଡିସେଣ୍ଟ୍ରାଲାଇଜ୍ଡ ଭର୍ସନ୍ ବନାଇବାକୁ ଚାହାନ୍ତି, ଅର୍ଥାତ୍ କେହି ଜଣେ ବ୍ୟକ୍ତି କିମ୍ବା ସଂସ୍ଥା ଏହାର ମାଲିକ ହେବେ ନାହିଁ। ଏବେ କିନ୍ତୁ ଜ୍ୟାକ୍ ଡୋର୍ସି ଏହାକୁ ବିକଶିତ କରିଥିବା ଟିମ୍ର ଅଂଶବିଶେଷ ନାହାନ୍ତି। ସେ 2024 ମେରେ କମ୍ପାନୀ ବୋର୍ଡରୁ ବାହାରି ଯାଇଛନ୍ତି। ଗତ ସେପ୍ଟେମ୍ବରରେ ସେଥିରେ ବନାଇଥିବା ଆକାଉଣ୍ଟ ମଧ୍ୟ ଡିଲିଟ୍ କରିଦେଇଛନ୍ତି। ଏହାର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଜେ ଗ୍ରେବର ଏହାକୁ ଆମେରିକୀୟ ପବ୍ଲିକ୍ ବେନିଫିଟ୍ କମ୍ପାନୀ ଭାବେ ଚଳାଉଛନ୍ତି। ମୁଁ କୃଷ୍ଣା, ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।